ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ସକାଳଟି ମୁଁ ଆରମ୍ଭ କରିଥିଲି ମୋର ବ୍ରସ୍ ପାଖରୁ। ଏପଟେ ମୁଁ ବ୍ରସ୍ କରୁଥିଲି, ସେପଟେ ସ୍ୱାମୀ ବି ମୋର ବ୍ରସ୍ କରୁଥିଲେ। ତାଙ୍କ ସହିତ ଟିକେ ଫଟୋ ଉଠେଇଥିଲି। ତାପରେ ଏପଟେ ଝିଅ ପୁଅ ମୋର ବସିକି ଖେଳୁଛନ୍ତି, ଭାଇ ଭଉଣୀ ବସିକି ଖେଳରେ ମାତିଛନ୍ତି। ତାପରେ ମୁଁ କ'ଣ କଲି, ଘରର ସବୁ କାମ ସାରି, ତାଙ୍କ ଦୁଇ ଜଣଙ୍କୁ ଖୁଆଇ ପିଆଇ ସାରି, ଗାଧେଇ ପାଧେଇ ଡାଇରେକ୍ଟ ଚାଲିଲି ଫୁଲ ତୋଳିବାକୁ। ଫୁଲ ତୋଳି ଆଣି ଦେଖନ୍ତୁ, ଠାକୁରଙ୍କୁ କେତେ ସୁନ୍ଦର ଭାବରେ ସଜେଇ ଦେଇଛି। ପୂଜା କରିଦେଇକି ସାରି ରୋଷେଇ ଘରକୁ ଗଲାବେଳକୁ ଦେଖେ ତ ସ୍ୱାମୀ ମୋର ଏପଟେ ଚୁନା ମାଛ ନେଇକି ପଳେଇ ଆସିଛନ୍ତି। ଚୁନା ମାଛ କେଉଁମାନଙ୍କୁ ପସନ୍ଦ, ନିହାତି ଜଣେଇବେ। ବର୍ଷା ପାଗକୁ ଆଜି ଚୁନା ମାଛ ନେଇ ଆସିଛନ୍ତି। ତାକୁ ତ ବାଛିବା ବହୁତ କଷ୍ଟ ନା। ତାପରେ ଏପଟେ ମୁଁ ଭାତ ବସେଇ ଦେଇଥିଲି। ଭାତ ବସେଇକି ଏପଟେ ମୁଁ ମାଛ ବାଛିବାରେ ଲାଗି ପଡ଼ିଲି। ଏପଟେ ମାଛ ବାଛିଲି, ବାଛୁ ବାଛୁ ଟିକେ ଭିଡ଼ିଓଟା ବନେଇ ଦେଇଥିଲି। ଆଉ ସେପଟେ ଭାତ ବସିଛି। ଝିଅ ବି ସେତେବେଳେ ଶୋଇପଡ଼ିଥିଲା, ବାବୁ ବି ମୋର ପାଠ ପଢ଼ୁଥିଲା। ତାପରେ ମାଛ ବାଛି ସାରିଲା ପରେ ମୁଁ ହଳଦୀ ଆଉ ଲୁଣ ଭାଜିବା ଗୋଳେଇ ପାଇଁ ଦେଇ ଲାଗି ପଡ଼ିଲି। ମାଛ ଏପଟେ ଭାଜିବା ପାଇଁ ମାଛ ଲାଗି ପଡ଼ିଲି। ଭାଜିକି ଏପଟେ ମସଲା ପାଇଁ ଯେଉଁ ମସଲା ପ୍ରିପାରେସନ୍ କଲି। ତାପରେ ଝିଅ ମୋର ଉଠି ଯାଇଥିଲା। ସ୍ୱାମୀ ଆସି କହିଲେ କି ତମେ ଯାଅ, ଝିଅକୁ ଦେଖିବ, ତାପରେ ମୁଁ ଏପଟେ କରିଦେବି ସବୁ। ତାପରେ ସିଏ ବି ମୋତେ ଟିକେ ଆଜି ହେଲ୍ପ କଲେ। ଦେଖନ୍ତୁ, ସିଏ ବି ଏପଟେ ମାଛ ବାଛି ଭାଜି ଦେଉଛନ୍ତି। ଭାଜିକି ସିଏ ବି ତରକାରୀଟା ରାନ୍ଧିଲେ। ଆଉ ମୁଁ ବି ଆଉ କିଛି କଲିନି। ମୁଁ ଏପଟେ ଆସି ଏ ଛୁଆ ଦୁଇଟାଙ୍କୁ ମାନେ ଖେଳେଇଲି, ତାଙ୍କୁ ଖୋଇଦେଲି। ଝିଅକୁ ମୋର ଖୋଇଦେଲି। ଖୋଇ ସାରିଲା ପରେ ତାଙ୍କ ସହିତ ମୁଁ ଏଠି ଖେଳିଲି। ତାଙ୍କ ସହିତ ଏଠି ଖେଳିଲି। ଖେଳି ସାରିଲା ପରେ ତାପରେ ଆମେ ମିଶିକି ସମସ୍ତେ ଖାଇଲୁ। ଏପଟେ ଭାତ ଆଉ ତରକାରୀ ବି ଆମର ରେଡ଼ି ହେଇଯାଇଥିଲା। ରେଡ଼ି ହେଇଥିଲା, ତାପରେ ମୁଁ ବାଢ଼ିଲି। ବାଢ଼ିକି ଆମେ ସମସ୍ତେ ମିଶିକି ଖାଇଲୁ। ଏପଟେ ମୁଁ ଖାଉଛି ଆଉ ଓହୋ, ସୋରିଷ ମସଲାରେ ଚୁନା ମାଛର ତ ଟେଷ୍ଟ ତ ଆପଣ ନିହାତି ଜାଣିଥିବେ। ଏପଟେ ବାବୁ ବି ମୋର ବସିକି ଖାଉଛି। ଆଉ ଏପଟେ ସ୍ୱାମୀ ବି ଟିକେ ତାଙ୍କର ବି ଭିଡ଼ିଓ ବନେଇ ଦେଇଥିଲି, ଯେହେତୁ ସେ ଖାଲି ଦେହରେ ଅଛନ୍ତି, ଲାଜ କରୁଛନ୍ତି। ତାପରେ 4ଟା ବେଳେ ସ୍ୱାମୀ ସ୍ତ୍ରୀ ରେଡ଼ି ହେଇ ଟିକେ ରିଲ୍ସ ଦୁଇଟା ବନେଇଦେଲୁ। ଆଉ ଭିଡ଼ିଓଟି କେମିତି ଲାଗିଲା, ନିହାତି ଜଣେଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଯଦି ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ନିହାତି କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ।